ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ କନିକାପଡ଼ାସ୍ଥିତ ସାଧୁ ଗୌରେଶ୍ୱର ମହାବିଦ୍ୟାଳୟର ସଂସ୍କୃତ ବିଭାଗ ତଥା ପଣ୍ଡିତ ରଘୁନାଥ ମିଶ୍ର ସ୍ମାରକୀ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ପାଠଚକ୍ରରେ ମହାବିଦ୍ୟାଳୟରେ ପ୍ରାକ୍ତନ ସଭାପତି ତଥା ବିଶିଷ୍ଟ ଶିକ୍ଷାବିତ୍ କର୍ଣ୍ଣାଟକ କେଶରୀ ଦାସ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହିତ ସଂସ୍କୃତ ଭାଷାର ଗୌରବ ତଥା ଉପଦେୟତା ଉପରେ ସାରଗର୍ଭକ ଭାଷଣ ପ୍ରଦାନ କରିଥିଲେ। ଭଲ ମଣିଷ ହେଇକି ଦେଶକୁ ଆଗାମ ସଂସ୍କୃତି ସଂସ୍କାର ସବୁ କିଛି କାମ। ମହାବିଦ୍ୟାଳୟର ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ସଂସ୍କୃତ ଭାଷାର ବିଶ୍ୱସ୍ତରୀୟ ପ୍ରଚାର ପ୍ରସାର ତଥା ରାଷ୍ଟ୍ର ନିର୍ମାଣରେ ସଂସ୍କୃତର ଅନନ୍ୟ ଅବଦାନ ଉପରେ ସାରଗର୍ଭକ ତଥ୍ୟ ଉପସ୍ଥାପନା କରିଥିଲେ। ମୁଁ ସ୍ମିତାରାଣୀ ଭଞ୍ଜ, ସଂସ୍କୃତ ବିଭାଗର ମୁଖ୍ୟ ଅଧ୍ୟାପିକା। ବର୍ତ୍ତମାନ ଭାରତ ସରକାରଙ୍କ ତରଫରୁ ଆମର ସଂସ୍କୃତ ମାସ ସଂସ୍କୃତ ସମ୍ବତ୍ସର ପରିପାଳନ ହେଉଛି ସମଗ୍ର ଭାରତବର୍ଷରେ। ତ ଏହି ଅବସରରେ ଆମର 10 ଦିନ ବ୍ୟାପୀ ପିଲାମାନଙ୍କ ଭିତରେ ସଂସ୍କୃତ ପ୍ରଶିକ୍ଷଣ ଶିବିର ଶିଖାଯାଉଛି। ଅମୃତବାଣୀ ସେବା ପ୍ରତିଷ୍ଠାନ ବାଲେଶ୍ୱରର 2 ଜଣ ପ୍ରଯୋଜକ ଆସିକି ଅଛନ୍ତି ଏବଂ ଆଜି ଆମର ଜାତୀୟ ପାଠଚକ୍ର ଉଦ୍ଘାଟିତ ହୋଇସାରିଛି, ଯାହାର ବିଷୟବସ୍ତୁ ହେଉଛି ରାଷ୍ଟ୍ର ନିର୍ମାଣ ସଂସ୍କୃତମ୍। ତେଣୁ ବର୍ତ୍ତମାନ ସମାଜରେ ଯେଉଁ ନୈତିକତା ମୂଲ୍ୟବୋଧର ଅବକ୍ଷୟ ହୋଇଯାଇଛି, ଛାତ୍ରମାନେ ବିଶୃଙ୍ଖଳିତ, ସମଗ୍ର ସମାଜ ଆଜି କଳୁଷିତ, ତେଣୁ ସେଭଳିଆ କ୍ଷେତ୍ରରେ ଆମର ଯେଉଁ ଆଧ୍ୟାତ୍ମିକ ଭାଷା ଦେବଭାଷା ସଂସ୍କୃତ ଏହାର ମହାନ ଭୂମିକା ରହିଛି ବ୍ୟକ୍ତି ଚରିତ୍ର ନିର୍ମାଣରେ ଏବଂ ରାଷ୍ଟ୍ରୀୟ ଚରିତ୍ର ନିର୍ମାଣରେ। ସେଥିପାଇଁ ଏଭଳିଆ ଏକ ଅଭିନ୍ନ ପ୍ରୟାସ ଆମେ କରିଛୁ ଏବଂ ଯାହାର ସମସ୍ତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏବଂ ସମସ୍ତ କର୍ମଚାରୀମାନଙ୍କ ସହଯୋଗରେ ଆମେ ଆଜି କାର୍ଯ୍ୟକ୍ରମରେ ସଫଳ ହେବାକୁ ଯାଉଛୁ। ଏବଂ ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଯେ ଆପଣମାନେ ଆମକୁ ସହଯୋଗ କରିଛନ୍ତି ଏବଂ ଆମର କାର୍ଯ୍ୟକାରୀ ବିକାଶ ଯେ ଆମ ଆପଣମାନେ ଦେଖୁଛନ୍ତି ଯେ ଆମ କଲେଜରେ ଏବେ ଆମେ ଗୋଟେ ଫଙ୍କସନ୍ କରିଛୁ, ଆମେ ଏତେ ବାଧାବିଘ୍ନ ଗୋଟେ ଅଡିଟୋରିୟମ୍ ନାହିଁ। ତେଣୁ ଯାହା ହେଉ ଆମର ମାନ୍ୟବର ବିଧାୟକ ଏବଂ ଯିଏ ବିଜେଡ଼ିରେ ଅଛନ୍ତି ମୁଖ୍ୟ ଏବେ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଏବଂ ଆସିଥିଲେ ଯେଉଁ ଆମ ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି କର୍ଣ୍ଣାଟକେଶ୍ୱରୀ ଦାସ ମହୋଦୟ ନିକଟରେ ଘୋଷଣା କରିଛନ୍ତି ଯେ ଆମ ମହାବିଦ୍ୟାଳୟକୁ 5Tରେ ଅନ୍ତର୍ଭୁକ୍ତ କରାହେବା ସହିତ 25 କୋଟିର ଅନୁଦାନ ଘୋଷଣା କରିଛନ୍ତି, ଯେଉଁଥିପାଇଁ ନୂଆ ନୂଆ ମାନେ କ୍ଲାସରୁମ୍, ବିଲ୍ଡିଂ ଏବଂ ଅଡିଟୋରିୟମ୍ ନିର୍ମାଣ ହେବାକୁ ଯାଉଛି। ଏବଂ ଆମେ ସମସ୍ତେ ସେଥିପାଇଁ ଖୁସି ଯେ ଆମ ମହାବିଦ୍ୟାଳୟ, ଯେହେତୁ ମୁଁ ଏହି ମହାବିଦ୍ୟାଳୟର ଛାତ୍ରୀ ଏବଂ ବର୍ତ୍ତମାନ ଏହି ମହାବିଦ୍ୟାଳୟ ଅଧ୍ୟାପିକା, ସେଥିପାଇଁ ଏହା ଆମ ସମସ୍ତଙ୍କ ପାଇଁ ଏକ ଗୌରବର ଏବଂ ଗର୍ବର ବିଷୟ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ନରନାରାୟଣ ଦାସ, ସମ୍ମାନିତ ଅତିଥି ଭାବେ ଡକ୍ଟର ସୁଧାକର ଖୁଣ୍ଟିଆ ତଥା ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରାକ୍ତନ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର ରାଷ୍ଟ୍ର ନିର୍ମାଣରେ ସଂସ୍କୃତର ମହତ୍ତ୍ୱପୂର୍ଣ୍ଣ ଭୂମିକା ଶୀର୍ଷକରେ ବହୁ ମୂଲ୍ୟବାନ ବିଷୟ ଉପରେ ସାରଗର୍ଭକ ମତ ସ୍ଥାପନା କରିଥିଲେ। ଆଜି ସାଧୁ ଗୌରେଶ୍ୱର ମହାବିଦ୍ୟାଳୟ କନିକାପଡ଼ା ଆନୁକୂଲ୍ୟରେ ରାଷ୍ଟ୍ର ନିର୍ମାଣ ସଂସ୍କୃତମ୍ ଏହି ବିଷୟକୁ ଆଧାର କରି ଏକ ଜାତୀୟ ପାଠଚକ୍ରର ଆୟୋଜନ କରାଯାଇଛି। ବାସ୍ତବିକ ବର୍ତ୍ତମାନ ସମାଜରେ ସଂସ୍କୃତ ଭାଷାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ତାହା ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଏଭଳି ଏକ ପାଠଚକ୍ର ଆୟୋଜନର ଯେ ଆବଶ୍ୟକତା ଥିଲା ତାହା ଆମେ ମୁକ୍ତକଣ୍ଠରେ ସ୍ୱୀକାର କରିବା। ସଂସ୍କୃତ ଭାଷା କେବଳ ଦେବପୂଜା ପାଇଁ ଉଦ୍ଦିଷ୍ଟ ନୁହେଁ ବା କେବଳ ଲୋକମାନଙ୍କ ମନରେ ଆଧ୍ୟାତ୍ମିକ ଚିନ୍ତା ଓ ଚେତନା ସୃଷ୍ଟି କରିବାର ଭାଷା ନୁହେଁ, ତା ମଧ୍ୟରେ ମଧ୍ୟ ବଳିଷ୍ଠ ଉପାଦାନ ରହିଛି ଏ ରାଷ୍ଟ୍ରକୁ ନିର୍ମାଣ କରିବାରେ, ଏ ରାଷ୍ଟ୍ର ନାଗରିକମାନଙ୍କ ଭିତରେ ଦେଶପ୍ରୀତି ବଢ଼ାଇବା ଉଦ୍ଦେଶ୍ୟରେ ଯେଉଁ ତତ୍ତ୍ୱିକ ରହିଛି, ଯେଉଁ ତଥ୍ୟ ରହିଛି, ସେ ତଥ୍ୟକୁ ଲୋକଲୋଚନକୁ ଆଣି ବିଶେଷ କରି କଲେଜମାନଙ୍କର ଅଧ୍ୟୟନ କରୁଥିବା ଯୁବ ଛାତ୍ରଛାତ୍ରୀମାନଙ୍କ ମନରେ ସଂସ୍କୃତ ପ୍ରତି ନିଷ୍ଠା ଏକାଗ୍ରତା ଆଣିବା ସହିତ ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସ୍ମରଣ କରାଇଦେବା ପାଇଁ ଏହା ଏକ ସୁନ୍ଦର ଅବକାଶ ସୃଷ୍ଟି ହୋଇଛି। ତେଣୁ ସାଧୁ ଗୌରେଶ୍ୱର ମହାବିଦ୍ୟାଳୟର ସଂସ୍କୃତ ବିଭାଗ ଏଭଳି ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଥିବାରୁ ଆମେ ନିଶ୍ଚିତ ଭାବରେ ଗର୍ବିତ ଏବଂ ଆନନ୍ଦିତ। ବାସ୍ତବରେ ସଂସ୍କୃତ ଭାଷା କେବଳ ପ୍ରାଚୀନତାର ପ୍ରତୀକ ନୁହେଁ, ନିତ୍ୟ ନୂତନତାର ଏକ ଅପୂର୍ବ ସ୍ପନ୍ଦନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏତିକି ଆମେ ଅନୁଭବ କରିପାରିବା। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା। ଆମମାନଙ୍କ ତରଫରୁ ତାଙ୍କର ଗୁରୁ ଯିଏ ଅଛନ୍ତି ଭୂପତି ସାର, ତାଙ୍କ ତରଫରୁ